ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ମାସ୍କ ଲୁଟି ନେଲା ଲିପଷ୍ଟିକ୍ର ଇଜ୍ଜତ। ତ ଏହି ରିପୋର୍ଟ ଉପରେ ଆମେ ନଜର ପକାଇବା। ତ ଚାଲନ୍ତୁ ଦେଖିବା, କିଛି ଲୋକ ଆମ ପାଖରେ ଅଛନ୍ତି ଆଉ ସେ ମାସ୍କ ଉପରେ କିଛି କହିବାକୁ ଚାହୁଁଛନ୍ତି ଯେ କେମିତି ତାଙ୍କ ମାସ୍କ ତାଙ୍କ ଲିପଷ୍ଟିକ୍ର ଇଜ୍ଜତକୁ ଲୁଟି ନେଲା। ତ ଚାଲନ୍ତୁ ଜାଣିବା ଆଜି ଏହି ବିଷୟରେ, ମାସ୍କ ଲୁଟି ନେଲା ଲିପଷ୍ଟିକ୍ର ଇଜ୍ଜତ। ଆସନ୍ତୁ ଆସନ୍ତୁ। ଇଏ ହେଉଛନ୍ତି ଆମ ଗାଁର ଜଣେ ପିଲା। ଆପଣ କୁହନ୍ତୁ ଯେ କେମିତି ଆପଣଙ୍କର ମାସ୍କ ଆପଣଙ୍କ ଲିପଷ୍ଟିକ୍ର ଇଜ୍ଜତକୁ ଲୁଟି ନେଲା? ଆପଣ ମତେ ଚିହ୍ନି ପାରୁଛନ୍ତି କି? ହଁ, ଆପଣଙ୍କୁ ସମସ୍ତେ ଚିହ୍ନି ପାରୁଥିବେ, କାରଣ ଆପଣ ଆମ ୱାର୍ଲଡ ଯେହେତୁ ୟୁନିଭର୍ସ, ଲଣ୍ଡା ୟୁନିଭର୍ସ, ଯେହେତୁ ଆପଣ ବହୁତ ସୁନ୍ଦର ଦେଖିବାକୁ। ତ କୁହନ୍ତୁ, କେମିତି ଆପଣଙ୍କ ମାସ୍କ ଆପଣଙ୍କ ଲିପଷ୍ଟିକ୍ର ଇଜ୍ଜତକୁ ଲୁଟି ନେଲା? ଆମ ମାସ୍କ ଆମ କରୋନା ପାଇଁ ଆମେ ପିନ୍ଧୁ। ଆମ ଲିପଷ୍ଟିକ୍ ବି ପିନ୍ଧୁ ନାହୁଁ। ଆଚ୍ଛା, ଏବେ ଆପଣ ଲିପଷ୍ଟିକ୍ ବି ପିନ୍ଧୁନାହାନ୍ତି? ନା। ଆଚ୍ଛା, କୋରୋନା ପାଇଁ ପିନ୍ଧୁ ଲଗାଉନାହାନ୍ତି ନା ମାସ୍କ ପାଇଁ? ହଁ। ଆଚ୍ଛା, ଆଉ ଆପଣ କ'ଣ ମାସ୍କ ପାଇଁ ଲିପଷ୍ଟିକ୍କୁ ଭୁଲିଯିବେ? ହଁ। ଭୁଲିଯିବେ? ହଁ। ଖାଲି ବର୍ଷେ 2 ବର୍ଷ ପାଇଁ ନା ସାରା ଜୀବନ ପାଇଁ? ସାରା ଜୀବନ ପାଇଁ? ହଁ। ଆଚ୍ଛା, ମାନେ ଆପଣ କେତେ ଦୂର ଦୁଃଖ ଅନୁଭବ କରୁଛନ୍ତି ଯେ ମାସ୍କ ଆପଣ ଲିପଷ୍ଟିକ୍ର ଇଜ୍ଜତକୁ ଲୁଟି ନେଇଛି? 4 କଷ୍ଟ ଦିନ। କଷ୍ଟ ଅନୁଭବ ହେଉଛି ଆପଣଙ୍କୁ? ହଁ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେମିତି ସମସ୍ତେ କହୁଛନ୍ତି ଯେ ମାସ୍କ ତାଙ୍କ ଲିପଷ୍ଟିକ୍ର ଇଜ୍ଜତକୁ ଲୁଟି ନେଇଛି ଓ କେବଳ ମାସ୍କ, କେବଳ ହିଁ କେବଳ ମାସ୍କ ପାଇଁ ସେମାନେ ଲିପଷ୍ଟିକ୍ ଲଗେଇବା ବି ଭୁଲି ଯାଇଛନ୍ତି। ତ ଆଜି ଆମେ ଆମ ନ୍ୟୁଜ୍ ଚ୍ୟାନେଲ୍କୁ ଏଇଠି ରଖୁଛେ। ଆଗାମୀ ଅଧ୍ୟାୟରେ ଦେଖାହେବ, ସେ ପର୍ଯ୍ୟନ୍ତ ନମସ୍କାର। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।